କାହିଁକି ଆଗେ ଲକ୍ଷ୍ମୀ ଛାଡ଼ିବ? କିନ୍ତୁ ଆମର ଅମନ ଭାଇ ଗୋଟେ କଥା କହିଲେ, ଅତି ଲୋଭ କଲେ ଏହା ତ ଆଜ୍ଞା ଆଜ୍ଞା ଲକ୍ଷ୍ମୀ ଛାଡ଼ିଯିବ। ଆମେ ସମସ୍ତେ ଜାଣିଛନ୍ତି, ଯିବା ସେଇପଟକୁ ଯେଉଁଠି ଆମର ପୁରାଣର ବର୍ଣ୍ଣିତ ଅଛି। ସେ ହେଉଛନ୍ତି ସୋମବଂଶର ରାଜା ଦୁର୍ଯ୍ୟୋଧନ। ଦୁର୍ଯ୍ୟୋଧନକୁ ସମସ୍ତେ କହନ୍ତି, ତାଙ୍କ କାନ୍ଧରେ ଲକ୍ଷ୍ମୀ ଥାନ୍ତି। ମୁଁ ଆଜ୍ଞା ଶୁଣିଥିଲି ମହାଭାରତରେ ଦୁର୍ଯ୍ୟୋଧନ ଅଛନ୍ତି। ହଁ, ସେଇ ତ ଆଉ କିଏ କି ସେ ଦୁର୍ଯ୍ୟୋଧନ, ଏ କଥା ଆମ ସମସ୍ତଙ୍କ ଭିତରେ ହେଲା। କିନ୍ତୁ ଦିନେ ଶିବ ପାର୍ବତୀ ବସିଛନ୍ତି, ଆଉ ପାର୍ବତୀ ପଚାରୁଛନ୍ତି ଶକ୍ତି ସ୍ୱରୂପା, ପଚାରିଲେ, ପ୍ରଭୁ ଆପଣ ତ କହୁଛନ୍ତି ମା ଲକ୍ଷ୍ମୀ ସିଏ ଯାହା ପାଖକୁ ଯାଆନ୍ତି ଆଉ ସିଏ ମହାନ ହେଇଯାଏ। ଆଚ୍ଛା, ଯାହା ପାଖକୁ ଯାଆନ୍ତି ସିଏ ଯଦି ମାଟି ଧରିଲେ ସୁନା ହୁଏ, ଆଉ ସିଏ ଯାହା ପାଖରୁ ଯାଇକିରି ପଳେଇ ଆସନ୍ତି, ଆମ ଅମନ ଭାଇ କହିଲେ ସୁନା ବି ମାଟି ହେଇଯିବ, କ'ଣ ହଇ ନା ଲକ୍ଷ୍ମୀ ଛଡ଼ା ସିଏ ହେଇଯିବେ। କହିଲେ ଲକ୍ଷ୍ମୀ ଛଡ଼ା ହେଲେ କ'ଣ ହବ ନା ଜାଣିନ, ଆସନ୍ତୁ ବସ ଏଇଠି। ହେ ମୋର ପ୍ରାଣପ୍ରିୟା, ମୁଁ ଗୋଟିଏ ବଢ଼ିଆ କଥା ତୁମକୁ ଆଜି ବୁଝେଇବି। ସେଇ ସୋମବଂଶର ରାଜା ଯିଏ ଜନକ ଥିଲେ ଦୁର୍ଯ୍ୟୋଧନ, ତାଙ୍କରି କଥା କହିବି। ତାଙ୍କର ପ୍ରତ୍ୟେକ ତାଙ୍କ କାନ୍ଧରେ ସବୁବେଳେ ଥାନ୍ତି ମା ଲକ୍ଷ୍ମୀ କୃପା ତାଙ୍କ ପାଖରେ। ଏଇଠି ଦେବ ଦେବ ମହାଦେବ ବୁଝାଉଛନ୍ତି, ମହାଦେବ ବୁଝାଉଛନ୍ତି। କହିଲେ ଯେତେବେଳେ ଦୁର୍ଯ୍ୟୋଧନ ଆଶ୍ରା ନେଇଥିଲା, ସବୁଥିରେ ଜିତିଥିଲା, ରାଜା ହେଇସାରିଲା ପରେ ଭାଇମାନଙ୍କୁ ମୁଁ ଦେବି ନାହିଁ, ସୂଚ୍ୟଗ୍ରେ ମେଦିନି ଦେବିନି। ଭଗବାନ ସ୍ୱୟଂ ଆସିକଲେ, ଆରେ କିଛି ନହେଲେ ତାକୁ ଗୋଟେ ପଡ଼ା ତ ଦିଏ, ସେମାନେ ରହନ୍ତୁ। କହିଲେ ଦେବିନି ମାନେ ଦେବିନି, ବିନା ଯୁଦ୍ଧରେ ମୁଁ ଦେବି ନାହିଁ। ଯୁଦ୍ଧ କରିବାକୁ ଆରମ୍ଭ କଲେ, କହିଲେ ଯୁଦ୍ଧ କରିବାକୁ ପଡ଼ିବ। ଯୁଦ୍ଧ କରିବା ପାଇଁ ତାଙ୍କ ସହିତ ସବୁଯାକ ଯୋଦ୍ଧା ରହିଗଲେ, ଏମିତିକି କର୍ଣ୍ଣ ମଧ୍ୟ ତାଙ୍କ ସାଙ୍ଗରେ ରହିଲେ। ସେ ଜାଣିଥିଲେ କର୍ଣ୍ଣ ଅଛନ୍ତି ମାନେ ମୁଁ ହାରିବି ନାହିଁ। ଯୁଦ୍ଧ ଲାଗିବା ପୂର୍ବରୁ ଏଇ ଗୋବିନ୍ଦଙ୍କ ପାଖକୁ ଯାଇକିରି ପଚାରିଲେ, ଗୋବିନ୍ଦ କହିଲେ ଆରେ କିଏ ନବ, କିଏ ନବ ନାରାୟଣୀ ସେନା? ଆଉ ଗୋଟିଏ ପଟେ ନାରାୟଣୀ ସେନା, ଗୋଟିଏ ପଟେ ମୁଁ ଅଛି, କାହାର ଦରକାର? ଦୁର୍ଯ୍ୟୋଧନ ଚିନ୍ତା କଲେ, ଆରେ ତୁମକୁ ନେଲେ କ'ଣ ହବ, ଏ ପାର୍ଥକୁ ନେଲେ କ'ଣ ହବ, ଏ କୃଷ୍ଣଙ୍କୁ ନେଲେ କ'ଣ ହବ, ମୋର ଯଦି ନାରାୟଣୀ ସେନା ଯିବେ ତାହେଲେ ମୁଁ ଯୁଦ୍ଧ ଜିତିବି, ମୋର ନାରାୟଣୀ ସେନା ଦରକାର, ନେଇଗଲେ। କିନ୍ତୁ ପାଣ୍ଡବ କହିଲେ ଆମର କିଛି ଦରକାର ନାହିଁ, ତୁମେ ଆମର ରହିଲେ ଆମର ସେତିକି, ଭଗବାନଙ୍କୁ ରଖିଲେ ସାଙ୍ଗରେ। ଚାଲିଲା ଯୁଦ୍ଧ, ଯୁଦ୍ଧରେ ଅନେକ ସମସ୍ତଙ୍କର ଜୀବନ ଚାଲିଲା, ଧୀରେ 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 ସବୁ ସୈନ୍ୟ ସାମନ୍ତ ଟଳିଗଲେ ସବୁ। ତଥାପି ଭରସା ଥିଲା ପିତାମହ ଅଛନ୍ତି, କିନ୍ତୁ ସବୁ ସରିଗଲା ପରେ ତଥାପି ଭରସା ଅଛି, ଯିଏ ତ ଜଣେ ମୋର ସେନାପତି ହବ। ଏମିତିରେ ସଭା ଶେଷରେ ଚିନ୍ତା କଲେ ଯେ କର୍ଣ୍ଣ ହିଁ ଏବେ ମୋର ସେନାପତି ହେବେ। କର୍ଣ୍ଣକୁ ଯେତେବେଳେ ବସେଇଦେଲେ, ମନେ ମନେ ଭାବିଲେ ଦୁର୍ଯ୍ୟୋଧନ ଯିଏ ମୋର ଜିତି ନିଶ୍ଚିତ ହବ, ମୁଁ ଜିତିକିରି ତାଙ୍କୁ ଦେଖେଇଦେବି ଯେ ମୁଁ ରାଜା, ମୋ ପାଖରେ କାଲି ଥିଲା ସମ୍ପତ୍ତି, ଆଜି ଅଛି, ମୋ ପାଖରେ ସବୁବେଳେ ରହିବ। ଦର୍ଶକ ବନ୍ଧୁ, ଯେତେବେଳେ ସମ୍ପତ୍ତି ଆମ ପାଖରେ ଅଧିକ ହେଇଯାଏ, ଆମେ ଭାବନ୍ତି ବୋଧେ ଆମ ପାଖରେ ସବୁ ହେଇଗଲା। ଠିକ୍, ଆଜି ଦୁର୍ଯ୍ୟୋଧନର ସେଇଭଳି ମତି ରହିଛି ଯେ ମୁଁ ଜମା ଛାଡ଼ିବି ନାହିଁ। ଏବେ କର୍ଣ୍ଣ ଆସିଗଲେ, ଭରସା ଥିଲା କର୍ଣ୍ଣଙ୍କ ଉପରେ ବହୁତ। ଯେତେବେଳେ କର୍ଣ୍ଣଙ୍କ ସହିତ ଯୁଦ୍ଧ ହେଲା, ଅର୍ଜୁନ ହିଁ କର୍ଣ୍ଣକୁ ମାରିଦେଲେ, କର୍ଣ୍ଣ ଚାଲିଗଲେ। ଏଇଠି କହୁଛନ୍ତି ଯେତେବେଳେ ସମସ୍ତେ ମରିଗଲେ, ସମସ୍ତେ ମରିସାରିଲା ପରେ କର୍ଣ୍ଣ ଉପରେ ଭରସା ଥିଲା, ଯେତେବେଳେ ଅଢ଼େଇ ଦିନ ମାତ୍ର ଯୁଦ୍ଧ କରିଛି, କର୍ଣ୍ଣର ବି ଜୀବନ ଚାଲିଗଲା, ସେତେବେଳେ ଭାଳେଣୀ ପଡ଼ିଲା, ଦୁର୍ଯ୍ୟୋଧନ ମଥା ବିକୃତ ହେଲା। କହିଲେ ଆରେ ସଖା ମୋର ପଳେଇଗଲେ, ମୋର ସାଙ୍ଗ ପଳେଇଗଲେ, ମୁଁ ଯାହାକୁ ଅତି ଭରସା କରିଥିଲି, ସେପଟରେ ଯଦି ଧନୁର୍ଦ୍ଧର ଅର୍ଜୁନ, ଏପଟରେ ଧନୁର୍ଦ୍ଧର ଥିଲେ କର୍ଣ୍ଣ, ଆଉ ଯେତେବେଳେ ବଡ଼ ମୁଣ୍ଡଟା ଖସିଗଲା, ଆଉ ଇଏ ଛୋଟ ଛୋଟ କ'ଣ କରିବେ, ମନ ଭିତରେ ଗୋଟିଏ ଭୟ ଆସିଗଲା, କ'ଣ କରିବି କ'ଣ କରିବି। ଏହି ସମୟରେ କ'ଣ ହେଇଛି ନା, ବିଦର୍ଭ ଦେଶର ଯିଏ ଥିଲେ ରାଜା, ରାଜାଙ୍କ ନାଁ ହେଉଛି ଶିବପାଳ ରାଜା। ଶିବପାଳ ରାଜାଙ୍କର ଗୋଟିଏ ହସ୍ତି ଆସିଥିଲା, ସେ ହସ୍ତି ନାଁ ଥିଲା ସୋହସ୍ତା। ସୋହସ୍ତା ସୋହସ୍ତା, ମୁଁ କିନ୍ତୁ ଶୁଣିଛି ଐରାବତ ହସ୍ତି,
ସହସ୍ତା ବି ଅଛନ୍ତି। ଏ ଐରାବତଟା ଥିଲା କାର ଇନ୍ଦ୍ରଙ୍କର। ବଢିଆ କଥା, ଇନ୍ଦ୍ରଙ୍କ ହସ୍ତି ସିଏ, କିନ୍ତୁ ବର୍ତ୍ତମାନ ଆସିଲେ ଏଇ ଶିବପାଳଙ୍କର କଥା। ତେଣୁ କ'ଣ ହେଲା, ଶିବପାଳ ଯେତେବେଳେ ତାଙ୍କର ହସ୍ତିକି ନେଇକି ଆସିଛନ୍ତି, ସେ ସମୟରେ ତାଙ୍କ ବେକରେ ଗୋଟିଏ ବଡ଼ ଘଣ୍ଟି ଥିଲା, ସେ ଘଣ୍ଟିଟା ଛିଡ଼ି ପଡ଼ିଲା।